ଯଦି ବିଲେଇ ରାସ୍ତା କାଟିଦିଏ ତାହା ହେଲେ କ'ଣ କରିବେ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯେତେବେଳେ ଘରୁ ବାହାରିଥାନ୍ତି, ସେହି ସମୟରେ ଯଦି ବିଲେଇ ରାସ୍ତା କାଟିଦିଏ ତେବେ ତାହାକୁ ବହୁତ ଅଶୁଭ ମନାଯାଏ। କୁହାଯାଏ ବିଲେଇ ରାସ୍ତା କାଟିଲେ ଆପଣ ବାହାରିଥିବା କାମରେ ବାଧା ଆସିଥାଏ କିମ୍ବା ଆପଣଙ୍କ ପ୍ରତି କୌଣସି ବିପଦ ଆସିବାର ସଂକେତ ଥାଏ। ଯଦି ଆପଣଙ୍କ ରାସ୍ତା ବିଲେଇ କାଟେ ତେବେ ଆପଣଙ୍କୁ କ'ଣ କରିବା ଦରକାର? ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଯଦି ଆପଣ ବାହାରିଥିବା ବାଟରେ ବିଲେଇ ରାସ୍ତା କାଟିଦିଏ ତେବେ ଆପଣ କିଛି ସମୟ ସେହିଠାରେ ଅଟକି ଯାଆନ୍ତୁ, ଯେତେ ପର୍ଯ୍ୟନ୍ତ ସାମ୍ନା ରାସ୍ତାରୁ ଅନ୍ୟ କେହି ଆସି ଆପଣଙ୍କ ରାସ୍ତା ପାର ନ କରିଛି ସେବେ ଯାଏ ଅଟକି ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶୁଭ ସମୟ ଶେଷ ହୋଇଥାଏ। ଘରୁ ବାହାରକୁ ଯିବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇ ବାହାରନ୍ତୁ। ଏହା ଆପଣ କରିବା ଦ୍ୱାରା ଆପଣଙ୍କ ରାସ୍ତାରେ ଆସିବାର ଥିବା ସବୁ ସଙ୍କଟ ଦୂର ହେବ। ଯଦି ଆପଣ କୌଣସି ଶୁଭ କାମ ପାଇଁ ବା ପରୀକ୍ଷା ଦେବା ପାଇଁ ଯାଉଛନ୍ତି ତେବେ ଦହି ଖାଇ ଯାଆନ୍ତୁ। ଘରୁ ବାହାରିବା ବେଳେ ଦହି ଖାଇ ଯିବା ଶୁଭ ହୋଇଥାଏ। ଏହା ଫଳରେ ଆପଣଙ୍କର ସବୁ ବିପଦ ଦୂର ହୋଇଯାଇଥାଏ। କୁହାଯାଏ ଆପଣ ଦହି ଖାଇ ଯାଇଥିବା କାର୍ଯ୍ୟ ସଫଳ ହୋଇଥାଏ। ଏହି ଉପାୟଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଯଦି ବିଲେଇ ଆପଣଙ୍କ ବାମ ପଟରୁ ରାସ୍ତା କାଟେ ତେବେ ଏହାକୁ ଅଶୁଭ ମନାଯାଏ ନାହିଁ, କିନ୍ତୁ ବିଲେଇ ଯଦି ଡାହାଣ ପଟରୁ ରାସ୍ତା କାଟେ ତେବେ ଏହାକୁ ବହୁତ ଅଶୁଭ ହୋଇଥାଏ। ଯଦି ବିଲେଇ ଆପଣଙ୍କ ଡାହାଣ ପଟରୁ ରାସ୍ତା କାଟେ ତେବେ ତାହା ସାମ୍ନା ପଟରୁ ଆସୁଥିବା ଲୋକଙ୍କ ପାଇଁ ବାମ ପଟ ହୋଇଥାଏ। ତେଣୁ ସାମ୍ନା ରାସ୍ତାରେ ଗତି କରିବା ଲୋକ ପାଇଁ ଏହା ଅଶୁଭ ହେବ ନାହିଁ। ସେଥିଯୋଗୁଁ ଯଦି ବିଲେଇ ଆପଣଙ୍କ ଡାହାଣ ପଟରୁ ରାସ୍ତା କାଟେ ତେବେ ଆପଣ ସେହିଠାରେ କିଛି ସମୟ ଅଟକି ଯାଆନ୍ତୁ। ବିଲେଇ ରାସ୍ତା କାଟିବାର ବଡ଼ ସଂକେତ ହୋଇଥାଏ ଆପଣ ଯିବା ବାଟରେ ହିଁ କିଛି ଅସୁବିଧା ହେବାକୁ ଯାଉଛି। ତେଣୁ ଆପଣ ବିଲେଇ ରାସ୍ତା କାଟିଲେ ବ୍ୟସ୍ତ ନ ହୋଇ ଏହି କାମ କରନ୍ତୁ। ଆପଣ କିଛି ସମୟ ଅଟକି ଗଲେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ କିଛି ନ ଭାବି ବାସ୍ କିଛି ସମୟ ଅଟକି ଯାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।